ଦେଖୁନ୍, କାଲ୍ଠାନୁ ହେଲା ବଲାଙ୍ଗୀର କୋଶଲ କଳାମଣ୍ଡଳ ଦୁଲକୁଚେ ଲୋକ ଉତ୍ସବ ଲାଗି ବର୍ତ୍ତମାନ କିଛି କଳାକାର ଆମର ସାଥିରେ ଯୋଡ଼ି ହେଇଛନ୍। ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, କାଣା ରହିଛେ ତାଙ୍କ ଲୋକ ଉତ୍ସବ ଦିନ। ଆଜ୍ଞା, ସ୍ୱାଗତ କର୍ମୀ ଦୁଲକୁଚେ ମଛାନ୍, କାଣା କହିବେ? କେତେ ଉଷ୍ଣାକି ଲାଗୁଛି, ଅଡିଏନ୍ସ ମାନେ ଭରପୁର ମାତ୍ରାରେ ଆସୁଛନ୍, ଆସୁଛନ୍, ବହୁତ ମଜା ଲାଗୁଛି, ବହୁତ ଦୁଲକୁଛେ ବି ମଚାନ୍, ଆରୁ ବହୁତ ଖୁସି ଲାଗୁଛି ଏଇ ମଚାନ୍କେ ପାଇକରି। ଆଜ ସବୁ କଳାକାର ମାନେ ବି ଧନ୍ ମନେ କରୁଛନ୍। ନିଶ୍ଚିତ ରୂପେ ଆଜି କବି ଆମର ସାଥିରେ ଯୋଡ଼ି ହେଇଛନ୍। ଆଜ୍ଞା, ଗୋଟେ ଲୋକ ଶୁଣି ଗୋଟେ କବିତାରେ କହିବେ ଟିକେ। କଳାକାର ଖୋଜୁଥିଲା ମଚାନ୍, ମଚାନ୍ ଖୋଜୁଥିଲା କଳାକାରକେ। ଏ କୋଶଳ କଳା ମଣ୍ଡଳ କଳାର ମାଟ ରାଜା ତିଆରି କରିଥିଲେ ଏଇ କଳାର ବିକାଶ ଲାଗି। କିନ୍ତୁ ଦୁଇ ବରଷ ଏ କରୋନା ରାକ୍ଷାସ କଳାକାରମାନଙ୍କୁ ତାଙ୍କର ମନକେ ମାରି ଦେଇଥିଲା। ଆଜି ଫେର୍ ଔଷଧ ଗହଚି କେତେ କେତେ ମନ ଭିତରେ ଫେର୍ ମଚାନ୍ ପାଇଛୁ, ଫେର୍ ଏ ମାଟ ଧୋଇନ ହେଇଛେ, ଆମେ ବି ଧୋଇନ ହେଇଛୁ। ଏ ଲୋକ ଉତ୍ସବ ଆଜି 21 ବରଷ ହେଇଗଲା, ଆମକୁ କେତେ କେତେ ଔଷଧ ଲାଗୁଛେ ଯେ ଯାହା ବି ହଉ ଆଜି ଆମର ଲୋକକଳା, ଲୋକ ସଂସ୍କୃତି, ଲୋକ ପରମ୍ପରା, ଲୋକ ନାଚକେ ଆମେ ଦେଖେଇ ପାରୁଛୁ ସାରା ଦେଶ ବିଦେଶ। ଆଜ୍ଞା, କାଣା କହିବେ, ଦିନେ ଗଲାନ ଆଜି ଫେର୍ ଦୁଲକିବା ମଚାନ୍, କାଣା କହିବେ? ସବୁବେଳେ ଗୋଟେ ଜିନିଷ କହିବାର୍କେ ଆମେ ଚାହୁଁଛୁ ଯେ ବଲାଙ୍ଗୀରର ଦର୍ଶକ ସବୁବେଳେ ଭରପୁର ମାତ୍ରାରେ ଭଲ ପାଇବା ଦେସନ୍। ଅଲଗା ନର ଦର୍ଶକ ଗୋଟେ ଅଲଗା ରହିଛି, ବଲାଙ୍ଗୀରର ମାହୋଲ ଗୋଟେ ହେଲା, ଗୋଟେ ଭାଇଚାରା ଭାବ ରହିଛି। ନୂଆଖାଇ ହେଲା, ପୁଷ୍ପୁନି ହେଲା, ଏନ୍ତାକି ଲୋକ ମସ ବିଗତ 2 ବରଷ ଧରିକିରି ବନ୍ଦ ହେଇଥିଲା, କିନ୍ତୁ ଆଜ୍ କାଲି ଦିନ ବେଲିଆ ଯେତିକି ପରିମାଣରେ ଲୋକ ଭିଡ଼ ହେଇଥିଲେ, ରାତି ବହୁତ ପରିମାଣରେ ଭିଡ଼ ହେଇଥିଲେ। ଆଜ୍ ବାହାର ଦେଶର ବି ଟିମ୍ ମାନେ ଆସିଛନ୍, ଯେନ୍ତାକି ପଞ୍ଜାବ ହେଲା, ରାଜସ୍ଥାନ ହେଲା, ତ ତାଙ୍କର ପରଫର୍ମ ଦେଖିକରି ଆର୍ ବି ଆଜ୍ ମଚାନ୍କେ ବହୁତ ଜୋରସୋରରେ ଦୁଲକାମା। ନିଶ୍ଚିତ ରୂପେ ଆମେ ପ୍ରତିକ୍ରିୟା ନେଉଥିଲା କଳାକାରମାନଙ୍କର, ଆଜି ଫେର୍ ଗାଁ ଦୁଲକିବା କୋଶଳ କଳା ମଣ୍ଡଳ। ବଲାଙ୍ଗୀରରୁ ରାଧାକିଷ୍ଣ ମିଶ୍ର, ରିପୋର୍ଟର୍ସ ଟୁଡେ।